ନମସ୍କାର, ଆପଣ ସମସ୍ତଙ୍କୁ ବିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ, ଶିଖିବାକୁ ପାଇବେ ଏବଂ ମୁଁ ଆପଣମାନଙ୍କୁ ଯାହା ସବୁ ଜଣାଉଛି, ଯାହା ସବୁ କହୁଛି, ଯାହା ସବୁ ଆପଣଙ୍କୁ ବିଷୟବସ୍ତୁ ଜଣାଉଛି, ସେସବୁ ତନ୍ତ୍ରଶାସ୍ତ୍ରରୁ ଲେଖା ଅଛି। ତା ସହିତ ତାଳପୋଥିରେ ପୂର୍ବ କାଳରେ ଯାହା ବି ବ୍ୟବହାର ହେଉଥିଲା ମନ୍ତ୍ର ଯନ୍ତ୍ର ତନ୍ତ୍ର, ସେସବୁ ମୁଁ ଆପଣମାନଙ୍କୁ ଶିଖାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ ଦେଖନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ ଆପଣମାନେ ଦେଖନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓଟିକୁ ଆଗକୁ ବଢ଼େଇବା ପୂର୍ବରୁ ଆପଣମାନଙ୍କୁ କିଛିଟା ମୁଁ କହିବାକୁ ଚାହିଁବି। ଦେଖନ୍ତୁ, ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର ଯନ୍ତ୍ର ତନ୍ତ୍ର ଅବିଶ୍ୱାସ କରନ୍ତି। ଦେଖନ୍ତୁ, ଅନେକ ଲୋକ ମୋତେ କଲ୍ ମଧ୍ୟ କରନ୍ତି, କିନ୍ତୁ ମୁଁ ସମସ୍ତ ଲୋକଙ୍କୁ ଗୋଟେ ଉତ୍ତର ଦେଇଥାଏ ଯେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଉପାୟ କହୁଛି, ସେସବୁ ଉପାୟ ଆପଣ ଥରେ ପରୀକ୍ଷା କରନ୍ତୁ। କାରଣ ସମସ୍ତ ଚ୍ୟାନେଲରେ ସବୁକିଛି ମିଛ କହୁଛନ୍ତି, କିନ୍ତୁ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଯେଉଁ ଯାହା ବି ଅଛି ତନ୍ତ୍ରଶାସ୍ତ୍ର ସେସବୁ ଦେଖିକି କହୁଛି ଆଉ ଗ୍ୟାରେଣ୍ଟି ଦେଇକି କହୁଛି। ଆପଣମାନେ ଉପାୟଟି ପ୍ରଥମେ କରନ୍ତୁ ବିଧିବିଧାନ ଅନୁସାରେ, ଯଦି ନ ହେବ ତାହେଲେ ମୋତେ ଜଣେଇବେ। କାରଣ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ମୁଁ ଯାହା ସବୁ କହୁଛି ଭିଡ଼ିଓ ମାଧ୍ୟମରେ, ସେସବୁ 100% ସତ ଏବଂ ଏସବୁ ଆମେ ମଧ୍ୟ ପରୀକ୍ଷା କରିଛୁ। ଆଉ ଭାବନ୍ତୁ ନାହିଁ ଯେ ମୁଁ ଆପଣମାନଙ୍କୁ ମିଛ କହୁଛି। ଆପଣମାନେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯାହା ସବୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, କେବେ କେବେ ନା କେବେ ଆପଣମାନେ ପରୀକ୍ଷା କରନ୍ତୁ କିମ୍ବା ଅନ୍ୟ ଲୋକଙ୍କୁ ଏହିସବୁ ଉପାୟଟି ଜଣାନ୍ତୁ, ଯାହାଦ୍ୱାରା ସେଇ ବ୍ୟକ୍ତି କରିକି ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଜଣେଇବ କାମ ହୋଇଛି ନା ନାହିଁ। ତ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି, ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ସେଇ ଗଛ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଏବଂ ସେଇ ତାନ୍ତ୍ରିକ ଉପାୟ କହିବି। ଦେଖନ୍ତୁ, ଏହି ତାନ୍ତ୍ରିକ ଉପାୟଟି ଆପଣମାନେ କରିଲେ ଆପଣଙ୍କର କ'ଣ ସବୁ ଫାଇଦା ହେବ ପ୍ରଥମେ ଜାଣି ନିଅନ୍ତୁ। ଯଦି ଆପଣଙ୍କର ଭାଗ୍ୟ ଚକ୍ରଟି ଖରାପ ଚାଲିଛି, ରାଶି ନକ୍ଷତ୍ରଟି ଖରାପ ଚାଲିଛି, ଆପଣ ଯାହା ବି ଇନକମ୍ କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ଯେକୌଣସି ବିଜନେସ୍ କରିକି ରୋଜଗାର କରୁଛନ୍ତି, ଯଦି ପାଖରେ ଟଙ୍କାଟେ ରହୁନାହିଁ ଯେତେ ଇନକମ୍ କଲେ ବି, ତା ସହିତ ବେପାର ବଣିଜ ଠିକ୍ ଚାଲୁନାହିଁ, ତାହେଲେ ଆପଣମାନେ ଏହି ଉପାୟଟି କରନ୍ତୁ। ଦେଖିବେ ଆପଣଙ୍କର ବେପାର ବଣିଜ ମଧ୍ୟ ଠିକ୍ ଚାଲିବ, ତା ସହିତ ଯେତେ ଇନକମ୍ କରୁଛନ୍ତି ଟଙ୍କାଟେ ରହୁନାହିଁ, ତାହେଲେ ରହିବାକୁ ଲାଗିବ। ଆଉ ଗୋଟେ କଥା, ଆପଣମାନେ ନିଜର କର୍ମ ମଧ୍ୟ କରନ୍ତୁ, କାରଣ କର୍ମ ହିଁ ଭଗବାନ। ଯଦି ଆମେ କାମଧାମ ନ କରିକି ଏହିସବୁ ଉପାୟ କରି ବସିବା, ତାହେଲେ କେବେ ହେଲେ ଆମେ ଉନ୍ନତି କରିପାରିବା ନାହିଁ। ଆମେ ନିଜର କର୍ମ କରିବା ସହିତ ତନ୍ତ୍ର ମନ୍ତ୍ର ଯନ୍ତ୍ର ମଧ୍ୟ ପ୍ରୟୋଗ କରିବା ନିହାତି ଆବଶ୍ୟକ। ଆଉ ଅନେକ ଲୋକ ମେସେଜ କରନ୍ତି, ଆପଣ ଯାହା ସବୁ କହୁଛନ୍ତି ସେସବୁ ମିଛ। ଦେଖନ୍ତୁ, ମୁଁ ପୂର୍ବରୁ କହିଦେଲି ଯେ ମୁଁ ଆପଣମାନଙ୍କୁ ଯାହା କହୁଛି ସେଇ ପ୍ରୟୋଗଟି ଜଣାଇ ଦେଇକି କହୁଛି। ଆପଣମାନେ ଥରେ ପରୀକ୍ଷା କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚିନ୍ତ ଭାବରେ ସହିତ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହା ହେଉଛି ବିଶଲ୍ୟକରଣୀ ଗଛ। ଏହି ବିଶଲ୍ୟକରଣୀ ଗଛ ସମସ୍ତ ଜାଗାରେ ହୋଇଥାଏ। ଆପଣମାନେ ଏହି ଗଛଟି ନିଶ୍ଚୟ ଦେଖିଥିବେ ହିଁ ଦେଖିଥିବେ। ଯେକୌଣସି ବୁଧବାର ଦିନ ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନେଇ ଏହି ଗଛର ମୂଳ ପାଖରେ ବିଧିବିଧାନ ସହିତ ପୂଜାବିଧି କରନ୍ତୁ। ଯଦି ଆପଣମାନେ ବୃକ୍ଷଟିକୁ କେମିତି ପୂଜାବିଧି କରାଯାଏ, ନୀତି ନିୟମଟି ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ ଦେଇଦେଇଛି। ତା ସହିତ ଉପରେ I ବଟନରେ ମଧ୍ୟ କ୍ଲିକ୍ କଲେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଲା ପରେ ମଧ୍ୟ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ସେଇ ସବୁ ଭିଡ଼ିଓ ଉପଲବ୍ଧ ଅଛି। ତ ଆପଣ ଏହି ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ, ଆପଣମାନେ ସେଇ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିନିଅନ୍ତୁ। ପୂଜାବିଧି କରିବା ସହ ଆପଣ ଘରକୁ ଚାଲି ଆସନ୍ତୁ। ପୂଜାବିଧି ସାରିକି, ଦେଖନ୍ତୁ, ବୁଧବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରନ୍ତୁ। ତାହାପରେ ଗୁରୁବାର ଦିନ ଏହି ଗଛର ମୂଳଟିକୁ ଗୋଟିଏ ନିଶ୍ୱାସରେ ଓପାଡ଼ି ନେଇ ଆସିବେ। ଦେଖନ୍ତୁ, ସକାଳୁ ନିଜର ନିତ୍ୟକର୍ମ ସାରିବେ, ନିଜର ଯାହା ବି ଝାଡ଼ା ଝପଟ ଯାହା ବି କରନ୍ତି ଯାଆନ୍ତି, ସେସବୁ ଯାଇକି ଶୁଦ୍ଧ ବସ୍ତ୍ର ଧାରଣ କରିକି ଆପଣ ସେଇ ଗଛର ମୂଳଟିକୁ ଆଣିବେ। ତାହାପରେ ସେଇ ମୂଳଟି ଆପଣ କ'ଣ କରିବେ? କଞ୍ଚା କ୍ଷୀରରେ ଧୋଇଦେବେ ଏବଂ କଳା ସୂତାରେ, ବୁଝିଲେ, କଳା ସୂତାରେ ସେଇ ଚେରଟିକୁ କ'ଣ କରିବେ? ନିଜର ଦୋକାନରେ ବାନ୍ଧିବେ। ତାହାଦ୍ୱାରା ଦୋକାନରେ ଯଦି କୌଣସି ସମସ୍ୟା ଥାଏ, ବେପାର ହେଉନଥାଏ, ବେପାରରେ ଯଦି କୌଣସି ଲୋକ ଉଧାରି ନେଇ ଟଙ୍କା ଦେଉନାହିଁ, ତାହେଲେ ସେସବୁ ସମସ୍ୟା ଦୂର ହେବ। ତା ସହିତ ଯେତେ ଇନକମ୍ କଲେ ବି ଟଙ୍କାଟେ ରହୁନାହିଁ, ତାହେଲେ ଘରେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧିକି ସାତ ଗଣ୍ଠି ଦେଇକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ, ତାହେଲେ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ସବୁଦିନ ପାଇଁ ରହିବ। ତ ବନ୍ଧୁଗଣ, ଏହି ଉପାୟଟି ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ଉପକୃତ ନିଶ୍ଚୟ ହେବ ହିଁ ହେବ। ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି, ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି। ତନ୍ତ୍ରଶାସ୍ତ୍ରରୁ ମୁଁ ହିଁ ଆପଣମାନଙ୍କୁ ଜଣାଉଛି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।